ମନ୍ଦିର କବାଟ ଭାଙ୍ଗି ପଶିଲେ, 22 ପାହାଚ ଚଢ଼ିକି ଗଲେ, ଭିତର ବେଢାରେ ଯାଇ ପଶିଲେ, ରତ୍ନ ଭଣ୍ଡାର ଖୋଲି ସେ ଦେଲେ। ରତ୍ନ ଛୁଇଁବାକୁ ହାତ ବଢିଲା, ସମୟ ସେଇଠି ଅଟକି ଗଲା। ଶଙ୍ଖ ବାଜିଲା, ଶଙ୍ଖ ବୁଲିଲା, ମାଟି ଆକାଶ ସବୁ ଥରିଲା। ଆଖିରେ ଅନଳ, ମୁହଁରେ ଶାନ୍ତି, ରୌଦ୍ର ରୂପ ଦେଖି ସବୁ ଥରନ୍ତି। ଧୀରେ ଧୀରେ ବପୁ ଏତେ ବଢିଲା, ଘର ପୁରୀ ଗଲା ଜାଗା ନ ହେଲା। ପ୍ରଭୁ ଚାଲୁଥାନ୍ତି ପାଦ ବଢେଇ, ଏଲିଏନ୍ ଦାଳ ଗଲେ ପଛେଇ, ମନ୍ଦିର ବାହାରେ ପହଞ୍ଚି ଗଲେ, ବିଷୟ ରୂପ ସବୁ ଦେଖିଲେ। ଆଖିରୁ ନିଆଁ ବାହାରି, ଏଲିଏନ୍ ମାନଙ୍କୁ ଦେଲା ଯେ ଯାଇ, କି ଅବସ୍ଥା ହେଲା ସବୁ ଦେଖିଲେ, ଜୟ ଜଗନ୍ନାଥ ବୋଲି ଡାକିଲେ। ଯୁଗ ପରେ ଯୁଗ ବଦଳି ଯିବ, ମତରେ କୁରି ସେମିତି ଥିବ, ଜିଅନ୍ତା ଠାକୁର କଳି ଯୁଗରେ ଲୀଳା କରୁଥାନ୍ତି।